ଜୟ ଜଗନ୍ନାଥ। ତ ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା ବାବନଘାଟିରେ ଥିବା ମା ଦ୍ୱାରସେଣୀ। ସେଠାରେ ଦର୍ଶନ ପରେ କିଛି ସମୟ କିଛି ପାଖ ପାର୍ଶ୍ୱ ଦୃଶ୍ୟ ଦେଖିଲା ପରେ ଆମେ ଡିସାଇଡ଼୍ କରିଥିଲୁ ଫେରିବୁ ବମ୍ବେ ଛକ। ବାଟରେ ବହୁତ ଜୋର ବର୍ଷା, ଏଇସବୁକୁ ଚିରି ଫାଡ଼ି ଆମେ ପହଞ୍ଚିଲୁ ବମ୍ବେ ଛକ। ବମ୍ବେ ଛକରେ ପହଞ୍ଚି କିଛି ଖାଇବା ପାଇଁ ଇଚ୍ଛା ହେଲା ଏବଂ ଭୋକ ବି ପ୍ରବଳ ଥିଲା। ଏହିସବୁକୁ ଚଟାପଟ ଖାଇସାରିଲା ପରେ ଫେରିବା ପାଇଁ ଆମେ ରେଡ଼ି ହେଲୁ ଏବଂ ଇନଷ୍ଟାଣ୍ଟ ପ୍ଲାନିଂ ହେଲା ମେରୁ ମଠ। ତ ଆମେ ବାହାରିଲୁ ମେରୁ ମଠ ଏବଂ କହିପାରିବେ ଏ ପ୍ରତିମୂର୍ତ୍ତି କାହାର ଭାଇ? ମୁଁ ତ ଜାଣିନି, ବାକି ଭ୍ୟୁ ତ ମସ୍ତ ଥିଲା। ପିକନିକ୍ ପାଇଁ ଏ ଜାଗା ବହୁତ ଭଲ। ଲୋକମାନେ ମାଛ ମଧ୍ୟ ଧରୁଥିଲେ, କାରଣ ନଦୀରେ ବହୁତ ପାଣି ହେଇଯାଇଥିଲା। ଏଇସବୁ ପରେ କିଛି ଟାଇମ୍ ଚାଲିଲା ଆମର ଫଟୋ ସୁଟ୍। ଝିଅମାନେ ତ ଫଟୋ ଉଠେଇବେ ଆଉ ବାସ୍। ତାପରେ ମୁଁ ଗଲି ପାହାଡ଼ ପାଖକୁ, ସେ ଯେଉଁ ପଡ଼ିଥିବା ପଥର ଉପରେ ମଧ୍ୟ ଫଟୋ ଉଠେଇଲୁ। ଆଖପାଖ ସବୁ ଜିନିଷକୁ ଭଲ ଭାବରେ ଦେଖିଲୁ, ବହୁତ ଭଲ ବି ଲାଗୁଥିଲା। ଆଉ ତାପରେ ପୁଣି କ'ଣ, ଫଟୋ ଉଠେଇଲୁ, ଫେରିଲୁ ଆମ ରୁମ୍କୁ।